ଗୋଟେ ମହିଳାଙ୍କୁ ଜଣେ ପଚାରିଲେ, ତମେ ଜଣେ ୱାର୍କିଂ ଓମ୍ୟାନ୍ କି ଜଣେ ହାଉସ୍ ୱାଇଫ୍? ସେତେବେଳେ ସେ ଯେଉଁ ଉତ୍ତର ଦେଲେ, ହୃଦୟକୁ ଛୁଇଁଲା ପରି ଦେଇଥିଲା। ମୁଁ ଜଣେ ଫୁଲ୍ ଟାଇମ୍ ୱାର୍କିଂ ଓମ୍ୟାନ୍ ହିସାବରେ ସକାଳୁ ଆଲାରାମ୍ କ୍ଲକ୍, ଘରର ରୋଷେଇ କରିବା, ପାଣି ଆଣିବାଠୁ ଘରର ସର୍ଭେଣ୍ଟର ଇତ୍ୟାଦି ମଧ୍ୟ ହେଇଥାଏ। ପାର୍ଟ ଟାଇମ୍ ହିସାବରେ କେତେବେଳେ ଘରର ଧୋବଣୀ ହେଇଥାଏ, ଟେଲର ବାଲି ହେଇଥାଏ, କାମବାଲି ମଧ୍ୟ ହେଇଥାଏ। ଆଉ ପୁଣି କେବେ ପିଲାମାନଙ୍କର ପାଇଁ ଟିଚର୍ ତ କେବେ ପୁଣି ଘରର ବୃଦ୍ଧାମାନଙ୍କ ପାଇଁ ନର୍ସଟିଏ ମଧ୍ୟ ହେଇଥାଏ। ସବୁବେଳେ ମୁଁ ଘରେ ହାଜିର ଥାଏ, ସେଥିପାଇଁ ମୁଁ ଘରର ସିକ୍ୟୁରିଟି ମଧ୍ୟ ହେଇଥାଏ ଆଉ ଅତିଥିମାନଙ୍କର ସ୍ୱାଗତ କର୍ମଚାରୀ ମଧ୍ୟ ହେଇଥାଏ। ଆଉ ହଁ, ସ୍ୱାମୀଙ୍କର ମୁଁ ବାନ୍ଧବୀ, ପ୍ରେମିକା, ସ୍ତ୍ରୀ ହୋଇଥାଏ ମଧ୍ୟ। ନା ମୋର କାମ କରିବାର ଲିମିଟ୍ ଥାଏ, ନା ମୋର ହଲିଡ଼େ ଛୁଟି ଥାଏ, ନା ମୋର ଥାଏ ଦରମା, ନା ମୋର ଥାଏ ପ୍ରମୋସନ୍ ହେବାର ବୃଦ୍ଧି। ତାପରେ ବି ଶୁଣିବାକୁ ମିଳେ ଯେ ତମେ ଘରେ ରହି କ'ଣ ଏମିତି କରି ପକାଉଛ ଯେ